नमस्कार मु आपणकर आरजे मानिनी आपण मते देखुचंती 91.9 सार्थक एफएम स्टूडियो रे वेलकम करूची आपण समस्तंकु आम शो हेलो डॉक्टर रे आज भी आम सहित अछंती भुवनेश्वर स्पोर्ट्स हॉस्पिटल लु स्पाइन स्पेशलिस्ट डॉक्टर जितेंद्र कुमार राउत सर नमस्कार। प्रथमे जानिबा कि स्पाइन माने मेरुदंडटर स्ट्रक्चर केमिति अछि। मेरुदंड बा इंग्लिश रे आमे तंकु स्पाइन कहू। एटा हमरो बेक पाखरु अंटा पर्यंत लंबी था। एटा को आमे तीन भाग में विभक्त करथौ। बेक हाड़ बा सर्वाइकल स्पाइन, पिठी हाड़ बा थोरासिक स्पाइन, अंटा हाड़ बा लंबार स्पाइन। बेक पाखरे सात खंड हाड़ थाए, पिठी पाखरे बार खंड, अंटा पाखरे पांच खंड। ए हाड़टी गोटे सिंगल बोन न थाए, एटा खंड खंड होइकी कैरम डॉट भलिया खंड खंड होइकी थाए। एवं दुई हाड़ मझे गोटे डिस्क थाए। डिस्क गोटे आम बॉडी सक अब्जर्व परीका काम करे एंड इट इज सॉफ्ट स्ट्रक्चर। एवं यही भट्टेब्रा जो हाड़ पछपटे गोटे केनाल थाए, से केनाल रे आमर स्पाइनल कॉर्ड जाए। स्पाइनल कॉर्ड टी ब्रेन रु आरंभ हो अंटा पर्यंत लंबी थाए। आउ स्पाइन रो मेन फंक्शन है से स्पाइनल कॉर्ड को प्रोटेक्ट करके रखि थाए, चारिपटू प्रोटेक्शन करके रखि थाए। आम गोटे साधारण पड़गले कि इंजुरी हेले आम हाड़ उपरे माड़ हुए, स्पाइन उपरे माड़ हुए, बट सहजरे आमर स्पाइनल कॉर्ड टी सुरक्षित होकर रही थाए। आउ स्पाइनल कॉर्ड रो फंक्शन होची आमर शरीर जो चलन शक्ति बा मोटर एवं स्पर्श शक्ति बा जहाँ सेंसेशन आम जानपरचे स्नायु जरिया स्पाइनल कॉर्ड पाखक आसे और स्पाइनल कॉर्ड रू ब्रेन पाखे पहुँची थाए। आउ स्पाइनल कॉर्ड को प्रोटेक्शन करथाए स्पाइन। तो सर जमीती कहते जीवन रेरुदंड, तो ये मेरुदंड वर्ड टी ए बहुत स्पेशल बिकज कि मेरुदंड टिके जदि आघात हो गला कि सही थे किसी प्रॉब्लम आसला तो मनीषर जीवन शेष। हाँ जेहेतु आम मेरुदंड हाड़ भितर आम स्पाइनल कॉर्ड टी रोचे और स्पाइनल कॉर्ड रे जदि आम जहाँ इलेक्ट्रिकल स्टिमुलेशन इलेक्ट्रिकल एक्टिविटी हेले आम गोड़ हाथ चलुची तेणु मेरुदंड जदि आघात है स्पाइनल कॉर्ड रे आघात होवार संभावना अछि। एवं स्पाइनल कॉर्ड थरे आघात हेले आम जोटा आम साधारण जो कहते पारालीसीस्वर संभावना अच्छी तेणु मेरुदंडटा को आम आघात रू प्रोटेक्शन करवा विषय जानवा आमपा जरूरी। हेलो किए कहते कौट कौन मुझपुर कह प्रशांत राउत कौन किसी प्रोब्लेम अच्छी भाई। हाँ मैडम मोर गोटे आम मूर्ति कम कर पथर मूर्ति कम बस्ती मैंने पिठी जो मझी जेटा ना स्पाइन कॉर्डटा जे मेरुदंड जनित अमर विभिन्न रोग रहउची तो से सब रोग कोन सब रहउची ब्रॉडली गोटे पांच भाग रे आमे विभक्त करि परबा। जेमती गोटे हला डिजेनरेटिव कंडीशन तो ता अंडर गोटे कॉमन जोडा कॉमन रोग गोडा आसे आमे से गोडा आगे कहिबा गोटे होए स्लिप डिस्क। स्लिप डिस्क जेमती दुई हाडा मध्यरे जो डिस्क थाए सेटा जदि स्लिप करि गला ताको आमे कहू स्लिप डिस्क। तो स्लिप कले आम जमी कह पचरे गोटे सुषमना नाड़ी अच्छे स्पाइनल कॉर्ड अच्छी तेणु डिस्क स्लिप हेले से सुषमना नाड़ी स्पाइनल कॉर्ड उपरे प्रेशर पके था एवं स्पाइनल कॉर्ड रू सेठी जो स्नायु बाहर था स्नायु उपरे प्रेशर पड़ी था। तो जदि स्नायु उपरे प्रेशर पड़े से स्नायुटी आम गोड़ आड़ को जेपर्यंत जो गोड़ जो अंश को सेटा जाए से अंश में पेन अनुभव करूँ। जमीक गोटे अंटार पाद पर्यंत झिमझिम होमुक लगे करेन्ट मारा भाई लगे छुंची फोड़ा भाया लगे आईटा जदि बेस आम नेग्लेक्ट करूँ अवहेला करूँ दीर्घ दिन हो गले से तार प्रेसरटा जब लंग स्टाणिंग बेस दिन पड़ा तेल तार जो फंक्शन से प्रभाव पकई था। जमीक फंक्शन है आम गोड़ चलोनि आंगुली चलोनि किसी पर्सन आमर बधिरा हो कालुआ हो सब दुर्लक्षण धीरे धीरे देखा तेणु यहाँ है स्लिप डिस्क। स्लिप डिस्क रो कारण है जदि आम सडनली गोटे बहुत गोटे हेवी ओजन उठेदे नुईकी आगुक नुईकी बहुत गोटे ओजन उठेदे कि बेले बेले आम गोटे माड़ होगा बेले बेले विदाउट एनी मानने यू जिनस अटोमेटिकल स्लिप डिस्क हुए आई रोगटी बेसी यंग आडल्ट मानक हुए तेणु यहाँ है लक्षण हम बैक पेन हम अंटा पेन हम अंटा पेन सहित गोड़ को झिमझिम मारला लगे करेन्ट मारे भाया लगे तो यहाँ जान लीजिए आप स्लिप डिस्क
ହେଇଛି। ସେମିତି ଆଉ ଗୋଟେ ରୋଗ ହେଉଛି ସ୍ପାଇନାଲ କେନାଲ ଷ୍ଟେନୋସିସ୍, ମାନେ ଯେଉଁ କେନାଲ କହିଲି ଯେଉଁ କେନାଲ ଦେଇକି ଆମର ସ୍ପାଇନାଲ କର୍ଡ ଯାଇଛି, ସେଇଟା ଯଦି କୌଣସି କାରଣବଶତଃ ଷ୍ଟେନୋସିସ୍ ମାନେ ଚାପି ହେଇଗଲା ବା ନ୍ୟାରୋ ହେଇଗଲା, ଅଣଓସାରିଆ ହେଇଗଲା, ତେଣୁ ସ୍ପାଇନାଲ କର୍ଡ ଉପରେ ପ୍ରେସର ପଡ଼ିଲା ଏବଂ ପ୍ରେସର ପଡ଼ିଲେ ତାପରେ ଆମର ତା ଯୋଗୁଁ ମଧ୍ୟ କିଛି ଲକ୍ଷଣ ଦେଖାଯିବ, ଯେମିତିକି ଆପଣ କିଛି ବାଟ ଗଲା ପରେ ଆପଣଙ୍କ ଗୋଡ଼ଟା ଝିମ୍ଝିମ୍ ଲାଗିବ। ପ୍ରଥମେ ଆପଣ 500 ମିଟର ଗଲା ପରେ ଲାଗୁଥିବ, ତାପରେ କିଛି ଦିନ ଗଲା ପରେ 200 ମିଟର ଗଲେ ଲାଗିବ, ତାପରେ 50 ମିଟର ଲାଗିବ, ଏବଂ ଅତ୍ୟଧିକ ଯେତେବେଳେ ବଢ଼ିଯିବ ଇଭିନ୍ ଖାଲି ଠିଆ ହେଲେ ବି ଗୋଡ଼ ଝିମ୍ଝିମ୍ ଲାଗିବ, ବଧିରା ଲାଗିଯିବ, ସୁନ୍ ହେଇଗଲା ଭଳିଆ ଲାଗିବ। ଏଇଟା କହୁ ଆମେ ସ୍ପାଇନାଲ କେନାଲ ଷ୍ଟେନୋସିସ୍। ସାର୍, ଯୋଉ ଷ୍ଟେନୋସିସ୍ ରେ ଆପଣ ଯୋଉ କହିଲେ ସ୍କୁଇଜ୍ ହେଇଯାଏ, ସେଟା କାରଣ କ'ଣ ଥାଏ? ସ୍ପାଇନାଲ କେନାଲ ରେ ଆଗପଟେ ଥାଏ ଡିସ୍କ ଆଉ ହାଡ଼, ଯୋଉ ଭର୍ଟେବ୍ରା ବା ସ୍ପାଇନାଲ ଯୋଉ ମେରୁଦଣ୍ଡ ହାଡ଼ ଥାଏ, ପଛପଟେ ତାର ଗୋଟେ ଷ୍ଟ୍ରକ୍ଚର ଥାଏ, ଆମେ ତାକୁ କହୁ ଫ୍ଲାବମ୍ ବା ତାକୁ ଲିଗାମେଣ୍ଟ ବଡ଼ିକି ଆମର ଭାବିପାରିବେ। ତେଣୁ ଯଦି ବୟସ ବଢ଼ିଲେ ସେଇ ଲିଗାମେଣ୍ଟ ଗୁଡ଼ା ଆମର ହାଇପରଟ୍ରଫି ହୋଇଯାଏ, ମାନେ ବୃଦ୍ଧି ଘଟିଥାଏ ଲିଗାମେଣ୍ଟର ପଛପଟେ ଯେଉଁ ଅଛି, ତେଣୁ ସେ ଯଦି ବୃଦ୍ଧି ଘଟିଲା ତାହେଲେ ସେ ପ୍ରେସର ପକାଇବ ସ୍ପାଇନାଲ କର୍ଡ ଉପରେ। ସେମିତି ଆଗପଟେ ଯଦି ଆମର ଯେଉଁ ଡିସ୍କ ଅଛି ସେ ଯଦି କୌଣସି କାରଣରୁ ଯେମିତି ସ୍ଲିପ୍ ହେଇଗଲା ପଛକୁ ଆସିଲା, ଯେମିତି ମୁଁ କହିଲି ସେ ବି ଯଦି ପଛକୁ ପଳାଇ ଆସିଲା, ସେମିତି ସ୍ପାଇନାଲ କର୍ଡ଼ଟି ମଧ୍ୟ ତାର କେନାଲଟା ନ୍ୟାରୋ ହେଇଯିବ। ତେଣୁ ଏମିତି ଅନେକ କାରଣ ଅଛି ଯାହା ଯୋଗୁଁ ସ୍ପାଇନାଲ କେନାଲଟି ନ୍ୟାରୋ ହେଇଯାଏ, ଏବଂ ନ୍ୟାରୋ ହେଲେ ସେ କେନାଲଟି ଗୋଟେ ଫିକ୍ସ ଥାଏ, ଯଦି ସେଇଟା ନ୍ୟାରୋ ହେଇଗଲା ତାହେଲେ ସ୍ପାଇନାଲ କର୍ଡ଼କୁ ଆଉ ଜାଗା ମିଳେନି, ଜାଗା ନ ମିଳିଲେ ଯେତେ ପ୍ରେସର ପଡ଼ିଲା ତାହେଲେ ଆମେ ଯେଉଁଟାକୁ ଗୋଟେ ସେ ଲକ୍ଷଣ ବା ସିମ୍ପଟମ୍ ହୁଏ ଆମେ ତାକୁ କହୁ କ୍ଲଡ଼ିକେସନ, ମାନେ କ୍ଲଡ଼ିକେସନ ମାନେ ଆପଣ ଠିଆ ହେଲେ ଚାଲିଲେ ଟିପିକାଲି ଆପଣ ଗୋଡ଼ଟା ଛୁଞ୍ଚି ମାଲା ଭଳିଆ ଫୋଡ଼ିବ, ଝିମ୍ଝିମ୍ ହେବ, ପେନ୍ ହେବ, ସୁନ୍ ହେଇଗଲା ଭଳିଆ ଲାଗିବ। ତା ସାଙ୍ଗରେ ଆମର ଅଲଗା ଯେମିତି ବଡ଼ିର ଅଲଗା କେଉଁ ପାର୍ଟରେ ଆମର ଇନଫେକ୍ସନ୍ ହେଉଛି, ସେମିତି ସ୍ପାଇନାଲ କର୍ଡ଼ର ମଧ୍ୟ ଇନଫେକ୍ସନ୍ ହେଇପାରିବ ବା ସଂକ୍ରମଣ ହେଇପାରିବ। ସଂକ୍ରମଣ ଆମର ଇଣ୍ଡିଆରେ କମନ୍ ସଂକ୍ରମଣ ହୁଏ ଯେଉଁଟା ହେଉଛି ଟିବି, ଯେମିତି ଆମର ଛାତିରେ ଟିବି ଇନଫେକ୍ସନ୍ ହେଉଛି, ଆମେ କାଶୁଛୁ କଫ ବାହାରୁଛି, ସେମିତି ସ୍ପାଇନ୍ରେ ବା ସ୍ପାଇନାଲ କର୍ଡ଼ରେ ବା ମେରୁଦଣ୍ଡରେ ମଧ୍ୟ ଟିବି ହୁଏ। ଏଇଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ, କାରଣ ଆମେ 2022 ସୁଦ୍ଧା ଟିବିକୁ ଇରାଡିକେଟ୍ କରିବାକୁ ଚାହୁଁଛୁ ଇଣ୍ଡିଆରୁ। ଠିକ ଅଛି ସାର୍, ଆଉ ଗୋଟେ ଅଛି କି ଆମେ ଲୋକଙ୍କୁ ଦେଖିଛୁ ବେକରେ ଏତେ ବଡ ପଟି ବାନ୍ଧିଥାନ୍ତି, ତ କ'ଣ ସ୍ପଣ୍ଡିଲାଇସିସ୍ କୁହନ୍ତି, ସେଇଟା କ'ଣ ମେରୁଦଣ୍ଡ ଜନିତ ରୋଗ? ହଁ, ସେଇଟା ମଧ୍ୟ ଏକ ମେରୁଦଣ୍ଡ ଜନିତ ରୋଗ, ବା ଆମେ ତାକୁ ସ୍ପଣ୍ଡିଲୋସିସ୍ କହୁ, ମେରୁଦଣ୍ଡ ହାଡ଼, ତାହାର ଗୋଟେ ଇନଫ୍ଲାମେସନ୍ ବା ସ୍ପଣ୍ଡିଲାଇଟିସ୍ ଆମେ କହୁ। ସର୍ଭାଇକାଲ ମାନେ ବେକ ହାଡ଼ରେ ହେଲେ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍, ଯଦି ଅଣ୍ଟା ହାଡ଼ ହେଲା ଲୁମ୍ବାର ସ୍ପଣ୍ଡିଲାଇଟିସ୍ ହୁଏ। ଏଇଟା ଗୋଟେ ହେଉଛି ମାନେ ଗୋଟେ ଏଜ୍ ରିଲେଟେଡ୍ ପ୍ରୋବ୍ଲେମ୍, ମାନେ ଯଦି ବୟସ ବଢ଼ିଲେ ମେରୁଦଣ୍ଡ ଯେଉଁ ହାଡ଼ର ତାର ଗୋଟେ ଇନଫ୍ଲାମେସନ୍ ଟାଇପ୍ର ଗୋଟେ ହୁଏ, ହେଲେ ତାକୁ ତା ତଜନିତ ପେନ୍ ହୁଏ, ବଥା ଲାଗେ, ଆଉ ଏଇଟା ହେଉଛି ଗୋଟେ ବହୁତ କମନ୍ କଣ୍ଡିସନ୍, ଆଉ ବହୁତ ଲୋକଙ୍କ ମଧ୍ୟରେ ଏଇଟା ଦେଖାଯାଏ। ବଟ୍ କିନ୍ତୁ ଏଇଟା ଅତି ବେଶୀ ମାରାତ୍ମକ ରୋଗ ନୁହେଁ, ବେଶୀ ଡରିବା କାରଣ ନାହିଁ। ଆଉ ଏଇସବୁ ରୋଗରେ ଆମେ ସାଧାରଣତଃ କୋଲାର ବା ସର୍ଭାଇକାଲ କୋଲାର ବେକର ଯେଉଁ ପଟି ଆପଣ ଦେଖୁଛନ୍ତି ସେଇଟା ଆମେ ଆଡଭାଇସ୍ କରିଥାଉ, ଅଣ୍ଟାର ବେଲ୍ଟ ଆଡଭାଇସ୍ କରିଥାଉ। ହ୍ୟାଲୋ, ହଁ ସାର୍, ନମସ୍କାର। ସାର୍ ନମସ୍କାର। ସାର୍, ମୁଁ ଢେଙ୍କାନାଳ କାଇମେଟ୍ରୁ କହୁଥିଲି। ସାର୍ କୁହନ୍ତୁ। ଆଜ୍ଞା, ଏ ଯୋଉ ଗୋଟିଏ ସାନ ଭାଇ ଆମ ପରିସ୍ରା ଘରର, ସେ ସାର୍ ଅଣ୍ଟେ ଉଞ୍ଚାରୁ ଗଛରୁ ପଡ଼ିଯାଇଥିଲା। ସାର୍ କଟକରେ 2-3 ମାସ ଖଣ୍ଡେ 4 ମାସ ଖଣ୍ଡେ ରହିଲେ, ଅଣ୍ଟା ସାର୍ ପ୍ରୋବ୍ଲେମ୍ ଯେ ଦୁଇଟା ଯାକ ଗୋଡ଼ ଚଳୁନି ଏବଂ ଜଙ୍ଘ ଚଳୁନି, ଏଇଠୁ ଉପରକୁ ଚଳୁଛି। ଆପଣଙ୍କର କ'ଣ ପ୍ରତିକାର ଅଛି? କେତେ ଦିନ ହେଲା କେତେ ଦିନ ତଳେ ପଡ଼ିଥିଲେ? ସାର୍ ସେ ପଡ଼ିଥିଲେ ମୋର ଅନୁମାନ ଯେ 3-4 ବର୍ଷ ଖଣ୍ଡେ ହେଇଯିବ। 4 ବର୍ଷ ହେଇଗଲାଣି? ଆଚ୍ଛା, ବହୁତ ଡେରି ହେଇଗଲାଣି। ଆଚ୍ଛା, କିଛି ଅପରେସନ୍ ହେଇଥିଲା ନା ଖାଲି? ନାଇଁ ସାର୍, ଅପରେସନ୍ ହେଇନାହାନ୍ତି। ଆଚ୍ଛା, ଏବେ ତାହେଲେ ଆପଣ ସେ ଫିଜିଓଥେରାପି କରନ୍ତୁ, ଆଉ ତାଙ୍କୁ ଟ୍ରେନିଂ ଦିଅନ୍ତୁ କେମିତି ଚାଲିବେ, କେମିତି ଠିଆ ହେବେ, ଗୋଡ଼ର ଏକ୍ସରସାଇଜ୍ କରନ୍ତୁ। ବଟ୍ ଯେମିତି ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ, ତାଙ୍କର ସ୍ପାଇନାଲ କର୍ଡ଼ ବୋଧେ ଇଞ୍ଜୁରୀ ହେଇଛି। ସ୍ପାଇନାଲ କର୍ଡ଼ ଇଞ୍ଜୁରୀ ହେଲେ ସେଇଟା ରିକଭରି ତାର ଡିପେଣ୍ଡ କରେ କେତେ ଇଞ୍ଜୁରୀ ହେଇଛି ଆଉ କେତେ ରେସିଡୁଆଲ ଅଛି, ତେଣୁ ତାର ଯେହେତୁ ଅଧିକାଂଶ ଇଞ୍ଜୁରୀ ହେଇଯାଇଛି ଅଲରେଡ଼ି, ସେଥିପାଇଁ ଗୋଡ଼ ହାତ ଚାଲୁନି। ଆଉ ତେଣୁ ଏବେ 3 ବର୍ଷ ପରେ କେବଳ ଫିଜିଓଥେରାପି ହିଁ କରିବା କଥା, ଆଉ ଅପରେସନ୍ କଲେ ଏବେ କିଛି ବେଶୀ ଲାଭ ନାହିଁ। ହଉ ସାର୍, ଥ୍ୟାଙ୍କ ୟୁ। ଥ୍ୟାଙ୍କ ୟୁ ଭାଇ। ଆଜିକାଲି ଯୋଉ ନର୍ମାଲ ଅଣ୍ଟା ବଥା ବାହାରି ଯାଉଛି, ସେ ଛୁଆଙ୍କଠୁ ଆରମ୍ଭ କରି ବୁଢା ବୁଢ଼ୀଙ୍କ ପର୍ଯ୍ୟନ୍ତ ସମସ୍ତେ ଅଣ୍ଟା ବ୍ୟଥା ରୋଗରେ ଇଏ ହେଉଛନ୍ତି। ଆଚ୍ଛା, ତା ପଛରେ କାରଣ କ'ଣ? ଆଚ୍ଛା, ଅଣ୍ଟା ପେନ୍ ଯେମିତି ଆପଣ କହିଲେ, ଇଟ୍ସ ଏ ଭେରି କମନ୍ କଣ୍ଡିସନ୍, ବହୁତ କମନ୍, ଅଲମୋଷ୍ଟ 30-40% ପପୁଲେସନ୍ରେ ଆପଣ ପାଇବେ ଅଣ୍ଟା ପେନ୍ ହେଉଛି।
ଏବଂ ସବୁ ବୟସ୍କ ବର୍ଗଙ୍କ ଭିତରେ ଆପଣ ପାଇବେ ଯେ ଅଣ୍ଟା ପେନ୍ ଅଛି ବୋଲି। ବିଭିନ୍ନ ବୟସ୍କ ଲୋକଙ୍କ ମଧ୍ୟରେ ବିଭିନ୍ନ କାରଣ ତାର ଥାଏ, ଯେମିତି ଆପଣ ଅଫିସ୍ ଗୋଇଂ ବା ୟଙ୍ଗ ଆଡଲ୍ଟ ବା ଆଡଲ୍ଟ ମାନଙ୍କ ମଧ୍ୟରେ ଗୋଟେ କମନ୍ ହେଉଛି ଯେ ସେମାନେ ଅଧିକ ମାନେ ଘଣ୍ଟା ଘଣ୍ଟା ଧରି ଗୋଟେ ଜାଗାରେ ଅଫିସ୍ରେ ବସିଥାଉଛନ୍ତି, ତ ପ୍ରପର୍ ପୋଶ୍ଚର୍ରେ ବସୁନାହାନ୍ତି। ତ ଏଇ କ'ଣ କିଛି ପୋଶ୍ଚର୍ ଜେଷ୍ଚର୍ ଅଛି? ହଁ ନିଶ୍ଚୟ, ଯେମିତିକି ଆପଣ ବସିଲେ ଆପଣଙ୍କର ପିଠିଟା ୟୁ ସୁଡ୍ ବି ୱେଲ୍ ସପୋର୍ଟେଡ୍, ମାନେ ପିଠିରେ ଗୋଟେ ସପୋର୍ଟ ପ୍ରପର୍ଲି ୱେଲ୍ ସପୋର୍ଟେଡ୍ ବ୍ୟାକ୍ ଥିବା ଚେୟାର୍ରେ ବସନ୍ତୁ। ଆପଣ ଯେତେବେଳେ ବସୁଛନ୍ତି ଆପଣଙ୍କ ପାଦଟା ମାଟି ଉପରେ ରହୁ, ଆପଣଙ୍କ ଆଣ୍ଠୁଟା 90 ଡିଗ୍ରୀ ବେଣ୍ଡ ହେଇକି ଥାଉ, ପାଦଟା ଝୁଲିକି ନ ରହୁ ମାଟି ଉପରେ, ଏବଂ ହାତଟା ଆର୍ମ ରେଷ୍ଟରେ ରହୁ। ଆପଣ ଯଦି ଲ୍ୟାପଟପ୍ କି କମ୍ପ୍ୟୁଟର ବ୍ୟବହାର କରୁଛନ୍ତି ସେଇଟା 20 ଇଞ୍ଚ ଦୂରତାରେ ରହିଲେ ଭଲ। ଆଉ ପ୍ରତି 45 ମିନିଟ୍ସ ବା 1 ଆୱର୍ ପରେ ଟିକେ ବ୍ରେକ୍ ନିଅନ୍ତୁ, ଟିକେ ଠିଆ ହୁଅନ୍ତୁ, ଟିକେ ଷ୍ଟ୍ରେଚିଂ ଏକ୍ସରସାଇଜ୍ କରନ୍ତୁ, ବେଣ୍ଡ କରନ୍ତୁ। ଏମିତି କଲେ ଆପଣଙ୍କ ଯେଉଁ ପୋଶ୍ଚର୍ ବ୍ୟାଡ୍ ପୋଶ୍ଚର୍ ଜନିତ ଅଣ୍ଟା ପେନ୍ ସେଇଟା ହେବ ନାହିଁ, କାହିଁକିନା ଅଣ୍ଟା ପେନ୍ର 90% କେସ୍ରେ ତାର ଏଇସବୁ କାରଣ ଯୋଗୁଁ ହୁଏ, ଯେଉଁଟାକି ମାନେ ଆପଣଙ୍କୁ କିଛି ରୋଗ ନଥାଏ, ଏଇ ବ୍ୟାଡ୍ ପୋଶ୍ଚର୍ ବ୍ୟାଡ୍ ଲାଇଫ୍ଷ୍ଟାଇଲ୍ ଏଇସବୁ ଯୋଗୁଁ ହୁଏ। ସେମିତି ବୟସ୍କ ଲୋକମାନଙ୍କ ମଧ୍ୟରେ ଯେଉଁମାନଙ୍କର ଏଜ୍ 60, 65, 55 ସେମାନଙ୍କ ମଧ୍ୟରେ ଅଷ୍ଟିଓଫୋରୋସିସ୍ ମାନେ ହାଡ଼ପରିଆ ବା ହାଡ଼ର କ୍ୟାଲସିୟମ୍ ଆଉ ଭିଟାମିନ୍ ଅଭାବ ଯୋଗୁଁ ତାଙ୍କର ମଧ୍ୟ ଅଣ୍ଟା ପେନ୍ ହୁଏ। ଯଦି ସେମାନଙ୍କ ଯଦି ସେ ତାଙ୍କର ନ୍ୟୁଟ୍ରିସନ୍ ବା ଖାଦ୍ୟ ଭିଟାମିନ୍ ଡି ଯୁକ୍ତ ଖାଦ୍ୟ ଖାଇବେ, ସନ୍ଲାଇଟ୍କୁ ଏକ୍ସପୋଜର୍ ହେବେ, ତ ଅଷ୍ଟିଓପରୋସିସ୍ ବା ହାଡ଼ ପରିବାର ଯତ୍ନ ନେବେ, ତାହେଲେ ସେଇଟା ମଧ୍ୟ ସେ ପେନ୍ରୁ ସେମାନେ ରକ୍ଷା ପାଇପାରିବେ। ଅଷ୍ଟିଓପରୋସିସ୍ ଇଜ୍ ଏ ମେଜର୍ କଜ୍ ଫର୍ ବ୍ୟାକ୍ ପେନ୍ ଇନ୍ ଓଲ୍ଡର୍ ଏଜ୍ ଗ୍ରୁପ୍। ଯଦି ଅତି କମ୍ ବୟସ୍କ ପିଲାଙ୍କର ହୁଏ ତାହେଲେ ଆଜିକି ଦେଖାଯାଉଛି ସ୍କୁଲ୍ ବ୍ୟାଗ୍ ସିଣ୍ଡ୍ରମ୍, ଯଦି ଅଧିକ ସ୍କୁଲ୍ ବ୍ୟାଗ୍ ଯଦି ପିଲା ଓଜନ ତାଙ୍କ ନେଉଛନ୍ତି, ତେଣୁ ସେଇଟା ମଧ୍ୟ ଗୋଟେ କାରଣ ହେଇପାରେ। କିମ୍ବା ସେଇଟା ଯଦି ନଥାଏ ତାହେଲେ ଯଦି ତା ସତ୍ତ୍ୱେ ବି ଯଦି ପିଲା କହୁଛି ତାହେଲେ ସେଥିରେ କିଛି ଅସୁବିଧା ଥାଇପାରେ, ତାହେଲେ ଡାକ୍ତରଙ୍କୁ ପରାମର୍ଶ କରିବା ଆବଶ୍ୟକ। ବର୍ତ୍ତମାନ ଆମେ ଜାଣିବା କି ଯେଉଁ ଆମର ଅପରେସନ୍ ହେଉଛି, ଲୋକଙ୍କର ଚିନ୍ତାଧାରା ରହିଛି ଯେ ଅପରେସନ୍ ମେରୁଦଣ୍ଡର ଅପରେସନ୍ ହେଲା ମାନେ ମଣିଷର ବଡି ପାରାଲାଇଜ୍ ହେଇଯିବ। ନାଇଁ, ଏଇଟା ଗୋଟେ ଭୁଲ ଧାରଣା। ଆମେ ଓଡ଼ିଶାରେ ପ୍ରାୟ ରେଗୁଲାରଲି ଅପରେସନ୍ ହେଉଛି, ଆଉ ଏଥିରେ କିଛି ଡରିବାର ଭୟଭୀତ ହେବା କାରଣ ନାହିଁ। ଯେମିତି ଅଲଗା ଅପରେସନ୍ରେ ସାଧାରଣ ଯେମିତି ରିସ୍କ ଥାଏ, ଏଇ ଅପରେସନ୍ ସେମିତି ସେ ସିମିଲାର ରିସ୍କ, ଏହା ପାଇଁ ଗୋଟେ ଏକ୍ସଟ୍ରା ରିସ୍କ କିଛି ନାହିଁ। ଆଉ ଯେଉଁ ପାରାଲିସିସ୍, କେତେକ ସ୍ପାଇନ୍ରେ ଅନେକ ପ୍ରକାର ଅପରେସନ୍ ଅଛି, କିନ୍ତୁ ଯେଉଁ କମନ୍ଲି ଅପରେସନ୍ ଆମେ କରାଯାଉଛୁ ସେଇ ଅପରେସନ୍ ଗୁଡ଼ାକରେ ପାରାଲିସିସ୍ ହେବାର ଚାନ୍ସ ବହୁତ ମିନିମାଲ, ବହୁତ କମ୍। ଆଚ୍ଛା ସାର୍, ଯେମିତି ଆପଣ କହିଲେ କି ମେରୁଦଣ୍ଡ ଜନିତ ରୋଗ ସ୍ଲିପ୍ ଡିସ୍କ, ସେଇଟା ଆମେ ଅପରେସନ୍ ଦ୍ୱାରା ହିଁ କ୍ୟୁର୍ କରିପାରିବା ନା ମେଡିସିନ୍ ଦେଇକି ୟା ଫିର୍ ଅନ୍ୟ କିଛି ଉପାୟ ଅଛି? ନା, ଯେଉଁ ସ୍ଲିପ୍ ଡିସ୍କ କହିଲି ଏଟାର 80-90% ମେଡିସିନ୍ରେ ହିଁ ଭଲ ହେଇଯାଇଥାଏ, ବାକି 10% to 15% ସେ ଯଦି ଆପଣ ଇଭିନ୍ ମେଡିସିନ୍ ଖାଇଲା ପରେ ମଧ୍ୟ ଯଦି 3 ମାସରୁ ଅଧିକା ମେଡିସିନ୍ ଖାଇଲେଣି, କିମ୍ବା ଏଇଟା ସ୍ଲିପ୍ ଡିସ୍କ ଯୋଗୁଁ ଆପଣ ଗୋଡ଼ର ଦୁର୍ବଳତା ଆରମ୍ଭ ହେଲାଣି, ଗୋଡ଼ର ସେନ୍ସେସନ୍ ପଳେଇଗଲାଣି, କିମ୍ବା ବେଳେବେଳେ ଏଇଟା ଝାଡ଼ା ଏବଂ ପରିସ୍ରା ଶକ୍ତି ମଧ୍ୟ ପ୍ରଭାବିତ କରିଥାଏ, ଏବଂ ଆପଣଙ୍କ ଝାଡ଼ା ହୁଏନି କିମ୍ବା ପରିସ୍ରା ଜାଣିପାରନ୍ତିନି, ବେଡ଼୍ରେ ଲୁଗାରେ ହୋଇଯାଏ, ତ ସେହିସବୁ କେତେଟା ନିର୍ଦ୍ଦିଷ୍ଟ କଣ୍ଡିସନ୍ରେ ଆମକୁ ଅପରେସନ୍ କରିବାକୁ ପଡ଼େ। ଅଦରୱାଇଜ୍ 80-90% କେସ୍ରେ ମେଡିସିନ୍ରେ ଏଇଟା ଭଲ ହୋଇଥାଏ। ଆଚ୍ଛା ସାର୍, ଆମର ଯେଉଁ ମେରୁଦଣ୍ଡ ଅପରେସନ୍ ପାଇଁ ଯାହା ଯାହା ଇକ୍ୱିପମେଣ୍ଟ ଦରକାର ସେସବୁ ଓଡ଼ିଶାରେ ଆଭେଲେବଲ୍ ଅଛି? ନିଶ୍ଚୟ, ଓଡ଼ିଶାରେ ସବୁ ପ୍ରକାର ଯନ୍ତ୍ରପାତି ଆମର ଆଭେଲେବଲ୍ ଅଛି। ଆମେ ଯେଉଁ ଆମେ ଡିସ୍କ ବାହାର କରୁଛୁ ବା ଡିସ୍କେକ୍ଟୋମି କରୁଛୁ, ଦ ମୋଷ୍ଟ ଲାଟେଷ୍ଟ ମେଥଡ୍ ବା ମୋଷ୍ଟ ଆଡ଼ଭାନ୍ସ ମେଥଡ୍ ଇଜ୍ ଦ ମାଇକ୍ରୋସ୍କୋପିକ୍ ଡିସ୍କେକ୍ଟୋମି, ଆଣ୍ଡ ଇଟ୍ ଇଜ୍ ଦ ଗୋଲ୍ଡ ଷ୍ଟାଣ୍ଡାର୍ଡ ମେଥଡ୍ ଫର୍ ଟ୍ରିଟମେଣ୍ଟ ଅଫ୍ ଡିସ୍କ ଡିଜିଜ୍। ସୋ ଏଇ ମାଇକ୍ରୋସ୍କୋପ୍ ମଧ୍ୟ ଓଡ଼ିଶାରେ ହେଉଛି, କମନ୍ଲି କରାହେଉଛି, ଇଟ୍ସ ଭେରି କମନ୍ ପ୍ରୋସିଜର୍। ସାର୍, ଆଉ ଗୋଟେ କ'ଣ ଅଛି ଏଣ୍ଡୋସ୍କୋପି, ତ ଏଇ ଦୁଇଟା ସର୍ଜରୀ ଭିତରେ କିଛି ଡିଫରେନ୍ସ ଅଛି? ଏଣ୍ଡୋସ୍କୋପି ଆଉ ମାଇକ୍ରୋସ୍କୋପି ସର୍ଜରୀ ଭିତରେ ହେଉଛି, ମାଇକ୍ରୋସ୍କୋପି ହେଉଛି ଇଜ୍ ଦ ମୋଷ୍ଟ ଆଡ଼ଭାନ୍ସ ଆଣ୍ଡ ଦ ବେଷ୍ଟ ମେଥଡ୍ ଫର୍ ଟ୍ରିଟମେଣ୍ଟ। ଆମେ ଏଣ୍ଡୋସ୍କୋପିରେ ମଧ୍ୟ କରିପାରିବା, ଇଭିନ୍ ଓପନ୍ରେ ମଧ୍ୟ କରିପାରିବା, ବଟ୍ ଏଇ 3 ମେଥଡ଼ରୁ ଗୋଲ୍ଡ ଷ୍ଟାଣ୍ଡାର୍ଡ଼ ବା ସବୁଠୁ ଆଡ଼ଭାନ୍ସ ଆଉ ସବୁଠୁ ସେଫ୍, ମୋର ଇମ୍ପୋର୍ଟାଣ୍ଟ ସ୍ପାଇନ୍ ହେଉଛି ସେଫ୍ ସର୍ଜରୀ ହେଉଛି ମାଇକ୍ରୋସ୍କୋପିକ ଡିସ୍କେକ୍ଟୋମି। ହ୍ୟାଲୋ, କିଏ କୋଉଠୁ କହୁଛନ୍ତି? ମୁଁ ନାରାୟଣ ପ୍ରଧାନ କହୁଛି, ବୁଗୁଡ଼ା ଗଞ୍ଜାମ। ଆଜ୍ଞା, ଜାଣିଛନ୍ତି ଆମ ସହିତ ଡକ୍ଟର ଅଛନ୍ତି, ତ ସାର୍ଙ୍କ ସହିତ କଥା ହେବେ, ଡାଇରେକ୍ଟ କଥା ହେଇଯାଆନ୍ତୁ ସାର୍ଙ୍କ ସହିତ। ସାର, ମୁଁ ଟିକେ ନଇ ପଡ଼ିଲେ ସାର୍, ମୋର ପିଠି ଭାଗରେ ମାନେ କରେଣ୍ଟ ମଜା ଲାଗୁଛି, ମୋତେ ଟିକେ ନିଶ୍ୱାସ ପ୍ରଶ୍ୱାସ ନେବାକୁ ଟିକେ କଷ୍ଟ ହେଉଛି। ମୁଁ ଜଣେ ସାର୍ ସିକେଲ୍ ସେଲ୍ ରୋଗୀ, ତା ପାଇଁ ମୁଁ ଖାଉଛି ହାଇଡ୍ରେକ୍ସ ୟୁରିଆ ଖାଉଛି, କ୍ୟାଲସିୟମ୍ ଫଲିକ୍ ଏସିଡ୍ ଆଇରନ୍ ଖାଉଛି, କିନ୍ତୁ ମୋର ଶରୀର ସବୁବେଳେ କଷ୍ଟ ରହୁଛି ସବୁବେଳେ।
আচ্ছা আপনার নই পড়লে অন্টা টিকে পেইন হয়ে যাচ্ছে আগে আগে মানে নিঃশ্বাস তো ভাই কষ্ট হচ্ছে স্যার নিঃশ্বাস নেবাকে কষ্ট হচ্ছে ମୁଁ ଭାବୁଛି ଏଇଟା ଧୀରେ ଧୀରେ ଭଲ ହେଇଯିବ ଯଦି ଭଲ ନ ହଉଛି ତାହେଲେ ଆସିକି ଦେଖା କରନ୍ତୁ ଟିକେ ଠିକ ଅଛି ରହିଲେ ନିଜର ବହୁମୂଲ୍ୟ ସମୟ ଦେଲେ ଏଣ୍ଡ ମେରୁଦଣ୍ଡ ଜନିତ ସମସ୍ୟା ବିଷୟରେ ଆମକୁ ବହୁତ କିଛି ନଲେଜ ବି ଦେଲେ ଏଣ୍ଡ ଆମ କଲର ମାନଙ୍କ ପ୍ରୋବ୍ଲେମର ସଲ୍ୟୁସନ ବି ଆପଣ ଜଣେଇଲେ ତ ଯିବା ଆଗରୁ ଆମ 91.9 ସାର୍ଥକ ଏଫ୍ଏମ୍ କୁ ଆସିକି ଆପଣଙ୍କର ଅନୁଭୂତି କ'ଣ ଅଛି କ'ଣ କହିବା ପାଇଁ ଚାହିଁବେ ବହୁତ ଭଲ ଲାଗିଲା ମାନେ ଲୋକଙ୍କ ଆୱାରନେସ୍ ପାଇଁ ଏଇଟା ଇଟ୍ସ ଏ ଭେରି ହେଲ୍ପଫୁଲ୍ ପ୍ଲାଟଫର୍ମ ଆମେ ଭାବୁଛି ଏଇ ପ୍ରୋଗ୍ରାମ ଦ୍ୱାରା ବହୁତ ଲୋକ ଯେଉଁମାନେ କି ଆସିପାରୁନାହାନ୍ତି କି ସ୍ପାଇନ୍ ସ୍ପେଶାଲିଷ୍ଟଙ୍କ ସାଙ୍ଗେ ଦେଖା କରିପାରୁନାହାନ୍ତି ଏ ପ୍ରୋଗ୍ରାମ ମାଧ୍ୟମରେ ସେମାନଙ୍କ ବହୁତ ଆୱାରନେସ୍ ବଢ଼ିଥିବ ଏବଂ ତାଙ୍କୁ ସାହାଯ୍ୟ କରିବ ବୋଲି ମୋର ଆଶା ଓକେ ଥ୍ୟାଙ୍କ ୟୁ ସୋ ମଚ୍ ସାର୍ ଆପଣ ନିଜର ନମସ୍କାର ଧନ୍ୟବାଦ ଧନ୍ୟବାଦ ସାର୍